ଆଲୋ ମା ଗୁଲୁନି, କଲେଜରୁ ଆସି କାହିଁ ଚୁପଚାପ ବସଛୁ? ତୋ ଦେହ କଣ ଭଲ ଲାଗୁନି କି? ହଁ ବୋଉ, ମୋ ଦେହ ଭଲ ଅଛି। ବାସ୍ ଏମିତି ବସିଥିଲି, ସେମିତି କିଛି ନାହିଁ। ମୁଁ ତୋ ମା, ତୋ ମୁହଁ ଦେଖିଲେ ଜାଣିପାରେ ତୋ ମନରେ କଣ ଚାଲିଛି। କଣ ହେଇଛି କହିଲୁ? କଲେଜରେ କଣ ଅସୁବିଧା ହେଇଛି କି? ବୋଉ, ଆଜି କଲେଜରେ ସେମିନାର ଥିଲା। ସମସ୍ତେ ବହୁତ ଭଲ କହିଲେ, କିନ୍ତୁ ମୁଁ ଷ୍ଟେଜକୁ ଗଲା ବେଳକୁ ଡରିଗଲି। ମତେ ଲାଗୁଛି ମୁଁ ମୋ ଜୀବନରେ କିଛି କରିପାରିବିନି। ବାସ୍ ସେତିକି କଥା। ମୁଁ ଯେତେବେଳେ ଛୋଟ ଥିଲି ସାଇକେଲ ଚଲେଇବାକୁ ଡରୁଥିଲି। ମୋ ବାପା ସେତେବେଳେ କହିଥିଲେ ଡରଠୁ ଜିତିବାକୁ ହେଲେ ସାମ୍ନା କରିବାକୁ ପଡେ। ହେଲେ ବୋଉ, ମୋର କନଫିଡେନ୍ସ ଆସୁନି। ମତେ ଲାଗୁଛି ମୁଁ ଭୁଲ କରିଦେବି। ଭୁଲ ହଉ, ସେଥିରେ କଣ ଅଛି? ଦୁନିଆରେ ସମସ୍ତେ ସବୁ କିଛି ଜନ୍ମରୁ ଶିଖିକିରି ଆସିନାହାନ୍ତି। ମନେ ରଖ, ତୁ ଯାହା ବି କରୁଛୁ ମୁଁ ତୋ ପଛରେ ଅଛି। ତୁ ହାର କି ଜିତି, ସବୁବେଳେ ତୁ ବାହାଦୁରୀ ଝିଅ ହେଇକିରି ମୋର ରହିବୁ। ତୁ ସତରେ ବହୁତ ଭଲ ବୋଉ। ତୋ ସହ କଥା ହେଇକି ମୋ ମନ ବହୁତ ହାଲକା ହେଇଗଲା। ମୁଁ କାଲି ପୁଣି ଚେଷ୍ଟା କରିବି। ହଉ ଚାଲେ, ତୋର ପସନ୍ଦର ଖାଦ୍ୟକୁ ବନେଇଛି ତୁ ଖାଇବୁ।